ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ରୂପ। ମାନେ ମୋ ଝିଅର ଛତା ଏତେ ପସନ୍ଦ ଯେ ସେ ହାତରୁ ଜମା ଛତା ହିଁ ଛାଡ଼ୁନି। ତା ଦେହ ଭଲ ନାହିଁ, କାନ୍ଦୁଥିଲା, ଟିକେ ଥଣ୍ଡା ଜୋସ୍ ହେଇଛି, ଜ୍ୱର ହେଇଛି, ମୋତେ ହେଇଥିଲା, ମୋ ପାଖକୁ ତାକୁ ଡେଇଁଗଲା। ତ ସେ ମେଡ଼ିସିନ ଖୁଏଇବି ବୋଲି ତାକୁ ଭୁଲେଇକି ଛତା ଧରିକି ବସିଛି। ସେ ଛତା ଦେଖୁଛି, ମେଡ଼ିସିନ ଖାଉଛି। ମାନେ ଏତେ ପସନ୍ଦ ଛତା ଯେ ସେ ଥରେ ଛତା କିଏ ବି ଧରିଥାଏ ବି, ରାସ୍ତାରେ ଗଲାବେଳେ ଯିଏ ବି ଛତା ଧରିଥାଏ ସେ ତା ପାଖକୁ ହାତ ବଢ଼େଇ ଦେଇ ଯିବ ବୋଲି ତାକୁ ଜମା ହାତରୁ ଛାଡ଼େନି ଛତା। ଦେଖୁନାହାନ୍ତି, ମେଡ଼ିସିନ ଖାଇଦେବ ନା। ଦେଖ ଦେଖ ଛତା ନେଇଯିବେ, ଏମାନେ ଦେଖୁଛନ୍ତି, ଛତା ନେଇଯିବେ। ବହୁତ ଥଣ୍ଡା ହେଇଛି, ରାତି ଯାକ ଶୋଇନି ସେ। ଏବେ ସକାଳୁ ମେଡ଼ିସିନ ଦେଉଛି ଯେ ତା ବାଗ ଦେଖ ଛତା ଧରିକି ବସିଛେ, ଆମେ ପଲଙ୍କ ଉପରେ ଛତା ଧରିକି ବସିଛେ। ରାତିରେ ତ କାଲି ଛତା ଧରିକି ଶୋଇଥିଲା, ଶୋଇ ପଡ଼ିଲା ପରେ ଛତା ଆମେ କଢ଼ା କରିଦେଲେ।